ବହୁ ବର୍ଷ ହେଲା କୋଟପାଡ଼ର ଗଙ୍ଗା ରୂପରେ ପରିଚିତ ଦମୟନ୍ତୀ ସାଗର ପଙ୍କ ଦଳ କାଦୁଆରେ ପରିପୂର୍ଣ୍ଣ ହୋଇ ଅବହେଳିତ ଅବସ୍ଥାରେ ରହିଥିଲା। ଏ ବିଷୟରେ ଅର୍ଗସରେ ବହୁବାର ଆମେ ଖବର ଦେଖାଇଛୁ ଏବଂ କିଛି ବର୍ଷ ପୂର୍ବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜବାବ ମାଗୁଛି ଓଡ଼ିଶାରେ ମଧ୍ୟ ଖୋଲା ମଞ୍ଚରେ କୋଟପାଡ଼ ଏନ୍ଏସି ଅଞ୍ଚଳବାସୀ ଏହି ସମସ୍ୟାକୁ ଉପସ୍ଥାପନ କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଦମୟନ୍ତୀ ସାଗରକୁ ମୋ ପୋଖରୀ ଯୋଜନାରେ ଅନ୍ତର୍ଭୁକ୍ତ କରି 16,72,00,000 ଟଙ୍କା ଅନୁମୋଦନ କଲେ, କିନ୍ତୁ ଦମୟନ୍ତୀ ସାଗରର ପୁନରୁଦ୍ଧାର କାମ ଆରମ୍ଭ ହୋଇ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ପ୍ରଶାସନ ଦ୍ୱାରା କୌଣସି ଜାଗାରେ ସୂଚନା ଫଳକ ଲଗାଯାଇ ନାହିଁ, ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ସହରର ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ କୌଣସି ମାଷ୍ଟର ପ୍ଲାନ୍ କରାଯାଇନଥିବା ଅଞ୍ଚଳବାସୀ କହିଛନ୍ତି, ଯେଉଁଥିପାଇଁ ମୁଖ୍ୟ ନାଳଗୁଡ଼ିକୁ ସିଧାସିଧା ଦମୟନ୍ତୀ ସାଗର ସହିତ ସଂଯୋଗ କରାଯାଇଥିବା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏକଜୁଟ ଏଜେନ୍ସି ହେଉଛି ଏନ୍ଏସି କଟପାଡ଼, କିନ୍ତୁ ତା'ର ଟ୍ରାନ୍ସପରେନ୍ସି ବୋର୍ଡ ହୋଇନାହିଁ। ନିୟମ ପ୍ରକାରେ କାମ ଆରମ୍ଭ ପୂର୍ବରୁ ତା'ର ଗୋଟେ ତାଙ୍କର ଗୋଟେ ଭିଜନ୍ ଥିବ, ଗୋଟେ ଏକ୍ସନ୍ ପ୍ଲାନ୍ ଥିବ, କେତେ ଟଙ୍କା କାମ ହେବ, କ'ଣ କାମ ହେବ, କେତେ ଲୋକ ମଜୁରୀ ଲାଗିବେ ରହିବା କଥା, କିଛି ନାହିଁ। ମୋ ପକ୍ଷରେ ଯୋଜନାରେ ରାଜ୍ୟ ସରକାର ଆକୁ ଭରିଦେଲେ, କିନ୍ତୁ 16 ଅଧିକ ଟଙ୍କା କୋଟି ଟଙ୍କାର ଆକୁ ଗୋଟେ ବ୍ୟବସ୍ଥା ଫଣ୍ଡ କ୍ରିଏଟ୍ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗଲ୍ ଏନ୍ପି ଏନ୍ଏସିକୁ ଇ ହେଡ଼୍ରେ ପଇସା ଆସିନାହିଁ। ଖୁସି ତ ରହୁଛୁ, କିନ୍ତୁ ଦୁଃଖର ବିଷୟ ଯାହାକି ଆମ ଇଚ୍ଛା ଅନୁସାରେ ଯେତିକି କାର୍ଯ୍ୟ କରିବା କଥା ସେତିକି ହେଇପାରୁନି। ଏଠି କାହା କହିବା, ଯାହା କହିଲେ ତ ସେ ଦାୟିତ୍ୱ ତୁଲାଇବା ପାଇଁ ମୁଣ୍ଡ ନେଉନାହାନ୍ତି। ଦମୟନ୍ତୀ ସାଗର ପୁନରୁଦ୍ଧାର ପୂର୍ବରୁ କୌଣସି ଡିମାର୍କେସନ୍ ମଧ୍ୟ ହୋଇନାହିଁ। କୋଟପାଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଥିଲେ ଯେ ସାଗରର ଡିମାର୍କେସନ୍ କରାଯାଇଛି, କିନ୍ତୁ ସ୍ଥାନୀୟ ତହସିଲକୁ ମଗାଯାଇଥିବା ସୂଚନା ଅଧିକାର ଆଇନ ଅନୁଯାୟୀ କୌଣସି ଡିମାର୍କେସନ୍ ହୋଇନାହିଁ। ଏଥିରୁ ସ୍ପଷ୍ଟ ଯେ ପ୍ରଶାସନ ସମ୍ପୂର୍ଣ୍ଣ ଅବହେଳା ପରିଲକ୍ଷିତ କରିଛି। ବର୍ତ୍ତମାନ ଆର୍ଟିଆଇର ଯାହା ଇନଫର୍ମେସନ୍ ଅଛି ଯେ ବର୍ତ୍ତମାନ 83 acres କାମ ଚାଲିଛି, 83 acres, ଆଉ ସେଇଟା ବି କ'ଣ କାମ ଷ୍ଟାର୍ଟ ହେବା ପୂର୍ବରୁ ସେମାନେ ଡିମାର୍କେସନ୍ କରାଇବା କଥା। ଏନ୍ଏସିକି ଆପଣ ଯାଇକି ପଚାରିବେ, ନିର୍ବାହୀ ଅଧିକାରୀ କହୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ସେ କହୁଛନ୍ତି ନାଇଁ ଆମେ ଡିମାର୍କେସନ୍ କରିଛୁ, ବଟ୍ ସେ କଥାଟାକୁ ଲୁଚାଉଛନ୍ତି। ତହସିଲଦାର ଷ୍ଟ୍ରେଟ୍ଲି ଆପଣଙ୍କର ଆର୍ଟିଆର ଇନଫର୍ମେସନ୍ ଲେଖି ଦେଇଛନ୍ତି ଯେ ନୋ ଡିମାର୍କେସନ୍ ହେଜ୍ ବିନ୍ ମେଡ୍ ଡ୍ୟୁରିଂ ଦ ଲାଷ୍ଟ ଫାଇନାନ୍ସିଆଲ ଇୟର୍। ହେଲେ ଏଇଠି ସତ କିଏ କହୁଛି, ତହସିଲ କହୁଛି ନା ଏନ୍ଏସି କହୁଛି? କୋଟପାଡ଼ ଦମୟନ୍ତୀ ସାଗରର ପୁନରୁଦ୍ଧାର କାର୍ଯ୍ୟ ପରିଚାଳନାକୁ କୋଟପାଡ଼ ମୋ ଦମୟନ୍ତୀ ସାଗର କମିଟି, ଅଞ୍ଚଳର ବୁଦ୍ଧିଜୀବୀ ଓ କୋଟପାଡ଼ ବିଜେପି ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯିବା ସହିତ ଏକ ଦାବିପତ୍ର ନଗର ଉନ୍ନୟନ ବିଭାଗ, ଜିଲ୍ଲାପାଳ କୋରାପୁଟ, କୋଟପାଡ଼ ତହସିଲଦାର ଓ କୋଟପାଡ଼ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଦୀର୍ଘ ବର୍ଷ ହେଲା ବିଭିନ୍ନ ସଂଗଠନ ଦ୍ୱାରା ଦାବି ହୋଇଆସୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ। ଭୋଟ୍ ପାଇଁ ବା ହେଇ ଯେଉଁ SHG ହାତରେ ଏଇ କାମକୁ ଟେକି ଦେଇଛନ୍ତି, କୌଣସି DPR ନଥିଲା, କୌଣସି ପ୍ଲାନ୍ ପ୍ରୋଜେକ୍ଟ କିଛି ନଥିଲା, ତଥାପି ସେମାନେ SHG ହାତରେ ଟେକିଦେଲେ। ଏବେ ଆମେ ଜାଣିବାକୁ ପାଇଲୁ ଯେ ଦମୟନ୍ତୀକୁ ସଙ୍କୁଚିତ କରିବାକୁ ଯାଉଛନ୍ତି, 25 ଫୁଟିଆ ରାସ୍ତା ଦୁଇପଟେ କରିକି ଦମୟନ୍ତୀକୁ ସଙ୍କୁଚିତ କରିବାକୁ ଯାଉଛନ୍ତି। ତେଣୁ ସାଧାରଣ ଜନସାଧାରଣଙ୍କର ଭାବାବେଗ ସହିତ ଖେଳିବାର ଯେଉଁ ସରକାରଙ୍କର ଉଦ୍ୟମ, ତାକୁ ପ୍ରତିହତ କରିବା ପାଇଁ ଆମେ ଆଜି ଲିଖିତ ଭାବରେ ଦେଇଛୁ ନଗର ଉନ୍ନୟନ ବିଭାଗକୁ ଯେ ଏଭଳିଆ କାର୍ଯ୍ୟକ୍ରମରୁ ଦୂରେଇ ରୁହନ୍ତୁ। ଦମୟନ୍ତୀ ସାଗର ଯେଉଁ ପୁନରୁଦ୍ଧାର କାମଟା ଚାଲିଛି ତାହା ଲୋକମାନଙ୍କର ହୃଦୟରେ ସ୍ଥାନ ନେଇପାରୁନାହିଁ, କାରଣ ଆପଣ ଦେଖୁଥିବେ ଯାହା ବି ଏବେ କାମ ଚାଲିଛି ସେଇ ମାଟି ସେଇଠି ହିଁ ରହୁଛି, ଆଉ କୁଆଡ଼େ ବାହାରକୁ ଯାଉନି। ଯେଉଁ 113 acres ଜମି ବିଶିଷ୍ଟ ଆମର ଦମୟନ୍ତୀ ସାଗର ଥିଲା ତାକୁ 83 acres କରାଯାଇଛି, ତାପରେ ସେ ଯେଉଁ ଏନକ୍ରୋଚମେଣ୍ଟ ଜମି ଯେଉଁ ଏନକରେଜମେଣ୍ଟ ହେଇଛି କହୁଛି ପ୍ରଶାସନ ଆଜି ସେ ଏନକରେଜମେଣ୍ଟକୁ ଦେବ କିଏ? ଲୋକଙ୍କର କିଛି ଗ୍ରିଭାନ୍ସ ରହିଛି, ତାଙ୍କ କହିବା କଥା ଯେ ଏତେ ଗୁଡ଼ାଏ ଇଏ ଯେଉଁ କେନାଲ ତିଆରି କରିକି ଯେଉଁଟା ସେମାନେ କେନାଲ ଭାବୁଛନ୍ତି, କିନ୍ତୁ ଆମେ ଗୋଟେ ଛୋଟ ଡ୍ରେନ୍ରେ ନେଉଛୁ ଯେଉଁଟାକି ୱେଷ୍ଟ ୱାଟର ପାଣିଟାକୁ ଡାଇଭର୍ଟ କରିବା ପାଇଁ, ଆଉ ଉଦ୍ଭୃତ ଜଳ ଯାହା କିଛି ଆସିବ ସେଇଟାକୁ ଆମେ ଡାଇଭର୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ। ଲୋକଙ୍କୁ ଆମ ସହିତ ସେ ତାଙ୍କର ଗୋଟେ ଗ୍ରିଭାନ୍ସ ଦେଲେ ଆମକୁ, ଆମେ ବି ସେଇ ଗ୍ରିଭାନ୍ସଟାକୁ ଆମେ ନିଶ୍ଚିତ ଆଉ ଉପରସ୍ଥ ଅଫିସକୁ ନିଶ୍ଚିତ ରେକମେଣ୍ଡ କରିବୁ, ଆଉ ସମସ୍ତଙ୍କୁ ବି ଆମର ଯେଉଁ ସିନିୟର ମାନେ ଅଛନ୍ତି ତାଙ୍କୁ ବି ଜଣାଇବୁ, ଆଉ ଏ ଗ୍ରିଭାନ୍ସକୁ କନସିଡର କରିବୁ। ଦେଖିବାକୁ ବାକି ରହିଲା କେବେ ରାଜ୍ୟ ସରକାର ଓ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଆଉ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେଉଛନ୍ତି। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମା, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।